ଏସୁରାର ଏଇ ଦେବାଶ୍ରମ ଏସ୍ବିଆଇ କଲୋନୀ ପ୍ରାଙ୍ଗଣରେ ଅର୍ଗସ୍ ନ୍ୟୁଜ୍ ଦ୍ୱାରା ନାରୀ ଶକ୍ତି ଅନ୍ଲିମିଟେଡ଼୍ କାର୍ଯ୍ୟକ୍ରମକୁ ଆପଣ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ଆମ ଗହଣରେ ମାନ୍ୟଗଣ୍ୟ ଅତିଥି ଅଛନ୍ତି, ତାଙ୍କ ସହିତ ଏ କଲୋନୀର ମା ଭଉଣୀମାନେ ଅଛନ୍ତି, ମୋ ସଂସ୍ଥାର କାମ କରୁଥିବା ଭାଇ ଭଉଣୀମାନେ ଅଛନ୍ତି, ସମସ୍ତଙ୍କୁ ଏ କାର୍ଯ୍ୟକ୍ରମରେ ସ୍ୱାଗତ କରୁଛି। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଆମର ଘୋଷିକା ଜଗନ୍ନାଥଙ୍କ ନାଁରେ ହାତ ଟେକିବା ପାଇଁ କହିଲେ। ବୋଧହୁଏ ଜଗନ୍ନାଥ ସବୁଠୁ ଶକ୍ତିଶାଳୀ, ସବୁଠୁ ପାୱାରଫୁଲ, ଯାହାଙ୍କ ପାଖରେ ସାରା ମାନବ ଜାତିକୁ ମୁଣ୍ଡ ନୁଆଁଇବାକୁ ପଡ଼େ। ବୋଧହୁଏ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ସଂସ୍କୃତି ଓଡ଼ିଶା ମାଟିରୁ ସମଗ୍ର ବିଶ୍ୱକୁ ନାରୀ ସଶକ୍ତିକରଣର ବାର୍ତ୍ତା ଦେଇଛି। ଏଇଥିପାଇଁ ମୁଁ କହୁଛି, ଚତୁର୍ଦ୍ଦଶ ଶତାବ୍ଦୀରେ ବଳରାମ ଦାସ ବୋଲି ଜଣେ କବି ଲକ୍ଷ୍ମୀ ପୁରାଣ ଲେଖିଲେ, ଯାହାଙ୍କ ନାଁରେ ଓଡ଼ିଆ ଜାତି ମାନବ ସମାଜ ଜଗନ୍ନାଥ କହିକି ମୁଣ୍ଡ ନୁଆଉଛି, ସେଇ ଜଗନ୍ନାଥକୁ ବଳରାମ ଦାସ ଲକ୍ଷ୍ମୀଙ୍କ ପାଖରେ ମୁଣ୍ଡ ନୁଆଁଇବାର ଏକ ସାହିତ୍ୟର ଅବତାରଣା ମାଧ୍ୟମରେ ସମାଜରେ ଯେତେବେଳେ ମହିଳାମାନଙ୍କର ଶକ୍ତି କମ୍ ହେବାର ଅନୁଭବ ହୁଏ, ସେତେବେଳେ ସମାଜ ସଂସ୍କାରକମାନେ ଆଗକୁ ଆସିକି ମହିଳାଙ୍କ ଶକ୍ତି ସାମର୍ଥ୍ୟକୁ ସୋସାଇଟିକୁ ବୁଝେଇବା ପାଇଁ ସାରସ୍ୱତ ସାଧନା ମାଧ୍ୟମରେ ପ୍ରୟତ୍ନ କରନ୍ତି। ଆମେ ଗଣମାଧ୍ୟମରେ କାମ କରୁଛୁ, ଆମେ ବି ସୋସାଇଟିର ପ୍ରବୁଦ୍ଧ ବର୍ଗକୁ ଜଗେଇବା ପାଇଁ ଚେତେଇବା ପାଇଁ ବଳରାମ ଦାସଙ୍କ ପରମ୍ପରାର ଗୋଟିଏ ଛୋଟିଆ ଅଙ୍ଗ ବୋଲି ଭାବିକି ଆମ ଦେଶର ଆମ ରାଜ୍ୟର ମହିଳାମାନଙ୍କର ଶକ୍ତିକୁ ଜାଗରଣ କରିବା ଆମର ଇଏ କାର୍ଯ୍ୟକ୍ରମ ମାଧ୍ୟମରେ ସୋସାଇଟି ସହିତ ମିଶିକି ସମାଜ ସାଙ୍ଗରେ ମିଶିକି ମହିଳା ସଶକ୍ତିକରଣ ବାର୍ତ୍ତାକୁ ସମାଜରେ ପ୍ରତିଷ୍ଠିତ କରିବା ପାଇଁ ଗୁଣ୍ଡୁଚି ମୂଷାର ଉଦ୍ୟମ ଆମେ କରିବା ପାଇଁ ଆଜି ଏ କାର୍ଯ୍ୟକ୍ରମର ଆୟୋଜନ କରିଛୁ। ଏବେ ସୋସାଇଟିରେ ଗୋଟିଏ ବଡ଼ ଆନ୍ଦୋଳନ ଚାଲୁଛି, ମହିଳାକୁ ସଶକ୍ତିକରଣ କରିବା ପାଇଁ ପଡ଼ିବ। ମହିଳାର ସଶକ୍ତିକରଣ ମାନେ ଆର୍ଥିକ ସଶକ୍ତିକରଣ ବୋଲି, ଏ ଯୁଗରେ ଯଦି ମହିଳା ପାଖରେ ପରିବାରରେ ଆର୍ଥିକ ଶକ୍ତି ଆସେ, ସିଏ ପରିବାରର ଡିସିସନ୍ ମେକିଂ ପ୍ରକ୍ରିୟାରେ ଗୋଟେ ବଡ଼ ଭୂମିକା ନେବାର ସମ୍ଭାବନା ତିଆରି ହୁଏ। ଏ ଆବଶ୍ୟକତାକୁ ଆଧୁନିକ ଯୁଗରେ ଆମକୁ ସ୍ୱୀକାର କରିବା ପାଇଁ ପଡ଼ିବ। ତା ମାନେ ହେଉଛି, ମହିଳା ଘରେ ରୋଷେଇ କରିବ, ଇଏ ତ ଆବଶ୍ୟକତା ଅଛି, ପୁରୁଷ ବି ସାହାଯ୍ୟ କରିପାରେ। ପୁରୁଷ କେବଳ ବାହାରକୁ ଯାଇ କାମ କରିବ, ରୋଜଗାର କରିବ, ଇଏ ଯୁଗର କେଉଁଠି ନା କେଉଁଠି ଅନ୍ତ ହେଇଛି। ମହିଳା ଘର ଭିତରେ ବନ୍ଦ ହେଇ ରହିବନି। ଚତୁର୍ଦ୍ଦଶ ଶତାବ୍ଦୀରେ ବଳରାମ ଦାସଙ୍କର ଓଡ଼ିଆ ଲକ୍ଷ୍ମୀ ପୁରାଣ ଯେଉଁ ବିଷୟକୁ ଏଷ୍ଟାବ୍ଲିଶ କରିଛି, ବିଶ୍ୱ ପରବର୍ତ୍ତୀ ସମୟରେ ଏହାକୁ ଗ୍ରହଣ କରିଛି। ଓଡ଼ିଆ ଯାହା ଚିନ୍ତା କରେ, ବିଶ୍ୱ ତାହାକୁ ଅନୁକରଣ କରେ। ଯଦି 14 ଶତାବ୍ଦୀର ମଧ୍ୟଭାଗ, 15 ଶତାବ୍ଦୀର ମଧ୍ୟଭାଗ ପୂର୍ବରୁ ବଳରାମ ଦାସଙ୍କର ଦେହାନ୍ତ ହୋଇଥିଲା, ଯେଉଁ ବିଚାର ବଳରାମ ଦାସ ଆରମ୍ଭ କରିଥିଲେ, ପରବର୍ତ୍ତୀ ସମୟରେ ଆମେରିକା ବ୍ରିଟେନ ଏହାକୁ ଫଲୋ କରିବା ପାଇଁ ବାଧ୍ୟ ହୋଇଥିଲେ। ଯେଉଁ ଆନ୍ଦୋଳନ ଓଡ଼ିଶା ମାଟିରେ 14 ଶତାବ୍ଦୀରେ ଆରମ୍ଭ ହୋଇଥିଲା, ସେଇଟା 19 ଶତାବ୍ଦୀରେ ତଥାକଥିତ ଆଗୁଆ ଦେଶମାନେ ତାକୁ ଫଲୋ କରିବା ପାଇଁ ବାଧ୍ୟ ହେଲେ। ଏହି ପରିପ୍ରେକ୍ଷୀରେ ଆମେ ଯେତେବେଳେ ଜଗନ୍ନାଥଙ୍କ ମାଟିରେ ବସିଛେ, ଆମ ସଂସ୍କୃତିରେ ମହିଳାମାନଙ୍କୁ ଶକ୍ତି ରୂପରେ ଆରାଧନା କରାଯାଇଛି। କେଉଁଠି ଶକ୍ତିପୀଠକୁ ମହିଳା ସହିତ ଯୋଡ଼ିକି କୁହାଯାଇନି, ନାରୀ ସହିତ ଶକ୍ତି ପରିପୂରକ ଶବ୍ଦ, ମହିଳାକୁ ସଶକ୍ତକର କୁହାଯାଇନି, ମହିଳାକୁ ଶକ୍ତି ରୂପରେ ହିଁ ଆରାଧନା କରାଯାଇଛି। ନିଶ୍ଚିତ ଭାବରେ ସମାଜରେ ପରିବର୍ତ୍ତନ ସହିତ ବିକୃତି ଆସିଛି, ବିକୃତିରୁ ଉପରକୁ ଉଠିବା ପାଇଁ ସମାଜ ସଂସ୍କାରକମାନଙ୍କର ଆନ୍ଦୋଳନ ବି ଆରମ୍ଭ ହୋଇଛି, ସେ ପ୍ରକ୍ରିୟାରେ ଆମେ ଅଙ୍ଗ। ଆଉ ଆପଣ ଯେଉଁ ଅତିଥିମାନେ ଅଛନ୍ତି, ସମସ୍ତଙ୍କୁ ହୃଦୟରୁ ମୁଁ ଏଠି ସ୍ୱାଗତ କରୁଛି। ଆମ ସହିତ
ସ୍ନେହ ମିଶ୍ର ମ୍ୟାଡ଼ାମ୍ ଅଛନ୍ତି, ପ୍ରୀତିଛନ୍ଦା ଧଳ ମ୍ୟାଡ଼ାମ୍ ଅଛନ୍ତି, ଆମେ ନିମନ୍ତ୍ରିତ କରିଥିଲୁ, ଆମ ନିମନ୍ତ୍ରଣକୁ ରକ୍ଷା କରିଛନ୍ତି ଡକ୍ଟର ସୁଚେତା ଜେନା, ଡକ୍ଟର ଅନିତା ସାବତ, ଅନୁଶ୍ରୀ ଦାସ, ଏ ସମସ୍ତେ ଆମର ପ୍ୟାନେଲିଷ୍ଟ ରହିବେ, ଆଲୋଚନା କରିବେ। ମ୍ୟାଡ଼ାମ୍, ଆପଣମାନଙ୍କୁ ଏ ମଞ୍ଚକୁ ମୁଁ ନିଶ୍ଚିତ ଭାବରେ ସ୍ୱାଗତ କରିବି। ସେମାନଙ୍କ ସହିତ ଯେଉଁମାନେ ସମ୍ବର୍ଦ୍ଧିତ ହେବେ, ସମାଜରେ କିଛି କରିକି ନିଜ ପାଇଁ ନିଜେ ପରିଚୟ ସୃଷ୍ଟି କରିଥିବା ଶ୍ରୀମତୀ ସଂଯୁକ୍ତା ବାସା ହୁଅନ୍ତୁ, ବିଜୟା ପ୍ରିୟଦର୍ଶିନୀ ମ୍ୟାଡ଼ାମ୍ ହୁଅନ୍ତୁ, ଜ୍ୟୋତ୍ସ୍ନା ମହାନ୍ତି ମ୍ୟାଡ଼ାମ୍ ହୁଅନ୍ତୁ, ଜି ଭାରତୀ ମ୍ୟାଡ଼ାମ୍ ହୁଅନ୍ତୁ, ରାଜେଶ୍ୱରୀ ଷଡ଼ଙ୍ଗୀ ହୁଅନ୍ତୁ, ପ୍ରଣତୀ ଷଡ଼ଙ୍ଗୀ ହୁଅନ୍ତୁ, ତଥା ଆମ ସହିତ ଉପସ୍ଥିତ ଥିବା ଅନ୍ୟମାନେ, ଆମକୁ ସ୍ପନ୍ସର କରିଥିବା BPCL ବନ୍ଧୁମାନେ ହୁଅନ୍ତୁ, ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି। ମୁଁ ଆଶା କରିବି ଆଜିର ଆଲୋଚନା ନିଶ୍ଚିତ ଭାବରେ ଫଳପ୍ରଦ ହେବ। ମହିଳାମାନଙ୍କ ସମାବେଶରେ ପୁରୁଷର ଉପସ୍ଥିତି ବୋଧହୁଏ, ମୋତେ ଲାଗୁଛି, କିଛି ଜରୁରୀ ନାହିଁ, ସଫଳ ପୁରୁଷ ପଛରେ ଗୋଟେ ମହିଳାର ହାତ ରହିବ କିଛି ଜରୁରୀ ନାହିଁ, ସଫଳ ମହିଳା ପଛରେ ବି ଗୋଟେ ପୁରୁଷର ହାତ ରହିପାରେ। ସମାଜର ସୋଚକୁ, ସମାଜର ଚିନ୍ତାକୁ ପରିବର୍ତ୍ତନ କରିବା, ଇଏ ହେଲା ସମାଜର ବୁଦ୍ଧିଜୀବୀମାନଙ୍କର ଦାୟିତ୍ୱ। ମୁଁ ଆଶା କରିବି ଆଜି ଇଏ ମହିଳା ସମାବେଶରେ ମହିଳା ସଶକ୍ତିକରଣ, ପୁରୁଷ ଓ ମହିଳା ଉଭୟଙ୍କ ସମାନ୍ତରାଳ ଶକ୍ତିରେ, ଶିବ ଆଉ ଶକ୍ତି କେବେ ଅଲଗା ନୁହନ୍ତି, ଗୋଟିଏ ସତ୍ତାର ଗୋଟିଏ ଅଙ୍ଗ, ଇଏ ବିଚାର, ଇଏ ବିଶ୍ୱାସ ଆମ ସଭ୍ୟତା, ଆମ ସଂସ୍କୃତିର ଇଏ ଧରୋହର, ଆକୁ ହିଁ ଧରିକି ଆମେ ଆଗକୁ ବଢ଼ିବା। ଧନ୍ୟବାଦ।